କରିଲା ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଆରମ୍ଭ ହେଲା ରଥଯାତ୍ରା ପ୍ରସ୍ତୁତି ସକାଳ ଧୂପ ପରେ ରଥଖଳାକୁ ବିଜେ କରିବ ଆଜ୍ଞାମାଳ ରଥଖଳାରୁ ଶ୍ରୀମନ୍ଦିରକୁ ଆସିବ ତିନି ରଥ ରଥଯାତ୍ରାରେ ଖସିବ ତାତି ଏକୋଇଶରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ବାଇଶରେ କିଛି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା ଆଜି ବି ପଶ୍ଚିମ ଓଡ଼ିଶାରେ ତାତି ଉପକୂଳରେ ଜାରି ରହିଛି ଗୁଳୁଗୁଳି ନବୀନ ନିବାସରେ ପହଞ୍ଚିଲେ ଶତାଧିକ ମହିମା ସାଧୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିବେ ଆଲୋଚନା ଜୋରନ୍ଦା ଗାଦିର ଉନ୍ନତିକରଣ ପାଇଁ ନବୀନ ଦେଇଥିବା ଅନୁଦାନକୁ ନେଇ ଦେବେ ଧନ୍ୟବାଦ ବିଜୁଳି ଭିତ୍ତିଭୂମିରେ ଦୁର୍ନୀତି ଅଭିଯୋଗ ଆଣିଲା ରାଜ୍ୟ ବିଜେପି 15,000 କୋଟି ଟଙ୍କା ଦୁର୍ନୀତିର କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲେ ବିଜେପି ନେତା ସେପଟେ ଅଘୋଷିତ ବିଜୁଳି କାଟକୁ ନେଇ ଢେଙ୍କାନାଳ ଇଲେକ୍ଟ୍ରି ଅଫିସ୍ ଆଗରେ ବିଜେପି କର୍ମୀଙ୍କ ବିକ୍ଷୋଭ ଜଙ୍ଗଲ ଜଗିବେନି ବନ କର୍ମଚାରୀ ଦାବି ପୂରଣ ନ ହେଲେ ପ୍ୟାଟ୍ରୋଲିଂ ନ କରିବାକୁ ଚେତାବନୀ ଦେଲା ଓଡ଼ିଶା ଅଣଗ୍ୟାଜେଟେଡ୍ ବନ କର୍ମଚାରୀ ସଂଘ ଶିକାରୀ ଗୁଳିରେ ଶିବିଳିପାଳରେ ଦୁଇ ବନ କର୍ମଚାରୀଙ୍କର ମୃତ୍ୟୁ ପରେ ବଢ଼ୁଛି ଅସନ୍ତୋଷ ରଜ ମହୋତ୍ସବରେ ଅଶ୍ଳୀଳ ନୃତ୍ୟ ପରିବେଷଣ ବାଙ୍କୀ ରୁଚିକ ବାସିନୀରେ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଭାବନୀୟ ଦୃଶ୍ୟ ମଞ୍ଚରେ ଓଡ଼ିଶୀ ନୃତ୍ୟ ଚାଲିଥିବା ବେଳେ ଅଧାରୁ ବନ୍ଦ କରି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଗଲା ଏବଂ ନାକେଦମ୍ କଲାଣି ଗୋଠଛଡ଼ା ଦନ୍ତା ହାତୀ ପାଇଁ ଆତଙ୍କିତ ଧର୍ମଗଡ଼ବାସୀ ସାରା ରାତି ବିଜୁଳି କାଟି ହାତୀର ଗତିପଥ ଉପରେ ନଜର ରଖିଲା ବନ ବିଭାଗ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ